எடுத்து விட்டாரு. அதே முடி கொஞ்சமா இருக்கிறதுனால பூ இன்ட்ரெஸ்ட் இல்ல. இன்ட்ரெஸ்டா இருக்கிறது சொல்லிட்டே இருக்கு ராஜா। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel। ଆଉ ସକାଳୁ ସକାଳୁ ଏବେ ଝିଅ ସ୍କୁଲ ପଳେଇଲା ଆଉ ହଜବେଣ୍ଡ ବି ଡ୍ୟୁଟି ଯାଇସାରିଲେଣି। ଆଉ ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି, ଗାଧେଇ ପାଧେଇକି ପୂଜା କାମ ସରିଯାଇଛି ଆଉ ରେଡ଼ି ବି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ। କେଉଁ ଜାଗା ମୁଁ କହି ନେଉଛି। ମଣ୍ଡପକୁ ଏବେ ଯିବାର ଅଛି। ଏଇଠି ଗୋଟେ ସାଙ୍ଗ ଆଉ ମୁଁ ଆଉ ଗୋଟେ ସାଙ୍ଗ, ତିନି ଜଣ ଆମେ ଯିବୁ। ଆଉ ଜାଣିଥିବେ, ମୋର ସବୁଠୁ ଭଲ ସାଙ୍ଗ ଗୋଟେ ରମ୍ୟା ବୋଲି। ଆଉ ସିଏ, ମୁଁ ଆଉ ଜଣେ ବିଜି ଆକା, ସିଏ ଏବେ ଜବ୍ କରୁଛନ୍ତି, ତାଙ୍କର ଛୁଟି ଅଛି କାହିଁକିନା ଯେଉଁଟାକି ଗୋଦ ଭରାଇ ଫଙ୍କସନ୍। ଆଉ ସେ ବହୁତ ଥର ଆସିକି, ମାନେ ଦୁଇଥର କହିକି ଯାଇଛନ୍ତି କି ଯାହା ହେଲେ ଯିବାକୁ ପଡ଼ିବ। ତାଙ୍କ ସହିତ ଟିକେ ଭଲ ସମ୍ପର୍କ, ମାନେ ତାଙ୍କ ଯାଆଙ୍କର ଗୋଦ ଭରାଇ ହେବ, ତାଙ୍କ ଶାଶୁଙ୍କ ସହିତ ମୋର ଟିକେ ଭଲ ସମ୍ପର୍କ। ଆଉ ତାଙ୍କ ଶାଶୁ ଆସିକି ମୋତେ ଇନଭାଇଟ୍ କରି ଆଉ ଦୁଇଥର ଆସିକି ବାର ବାର କହି ଯାଇଛନ୍ତି, ତାହେଲେ ଯାହା ହେଲେ ତ ଯିବାକୁ ପଡ଼ିବ। ଆଉ ଜଗନ୍ନାଥ। ଲାଇଟ୍ଟା ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂଜା ସରିଯାଇଛି। ଜଲ୍ଦି ଜଲ୍ଦିରେ ସବୁ କାମ ମୋର ସରିଯାଇଛି ଆଉ କେବଳ ଖାଲି ଯିବୁ ସେଠି, ଖାଇକି ଆସିବୁ। ଖାଲି ଟିକେ ରେଡ଼ି ହେଇଯାଇଛୁ, ଯିବୁ ଆଉ ଚାଲନ୍ତୁ, ଗଲେ ସେଠି ଦେଖାହବ। ଆଉ ଦେଖନ୍ତୁ କେମିତି ଲାଗୁଛି ମୋ ଶାଢ଼ୀ। ଏ ଶାଢ଼ୀ ତ ପ୍ରଥମେ ଦେଖିଥିବେ ଆଗରୁ, ଆମ ଭାଇର ରିସେପସନ୍ ଦିନ ମୁଁ ପିନ୍ଧିଥିଲି। ତଥାପି ସେ ଟିକେ ଦେଖାଉଛି ଆଜିର ଲୁକ୍ଟା ଆପଣମାନଙ୍କୁ। ଏବେ ମୁଁ ମୋ ସାଙ୍ଗ ଘରକୁ ପଳେଇ ଆସିଛି। ଆଉ ଇଏ ମୋ ସାଙ୍ଗ ଆକା, ମୋ ସାଙ୍ଗ, ଫ୍ରେଣ୍ଡ, ସବୁକିଛି। ଆମେ ରେଡ଼ି ହେଇଯାଇଛୁ। ଆକା ଗେଟଅପ୍ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ସାଙ୍ଗ ଆସିବ, ଆସିଲେ ତା ସହିତ ମୁଁ ଭେଟ କରାଇବୁ। Okay friends, bye। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସବୁ ତାଙ୍କ ଝିଅକୁ ମେଡାଲ। ଏଇସବୁ ତାଙ୍କ ଝିଅକୁ ଆୱାର୍ଡ଼ ମିଳିଛି। First class. Medal plus award. ଆଉ ସେ ବହୁତ ଭଲ ଷ୍ଟୁଡେଣ୍ଟ ଗୋଟେ, ତାକୁ ସେ ଏସବୁ ମିଳିଛି ତ ସେ ଏମିତି ରଖିଥିଲା। ଆମ ଘର ପାଖର ସାଙ୍ଗ ଇଏ, ମୋ ବ୍ୟାକ୍ ସାଇଡ଼୍ରେ ତାଙ୍କ ଘର। ଆଉ ଏଇସବୁ ତାଙ୍କ ଝିଅ ଗୋଟେ ଭଲ ଷ୍ଟୁଡେଣ୍ଟ ତ ମୋତେ ଭଲ ଲାଗିଲା। ମୁଁ ଏଗୁଡ଼ା ତାଙ୍କ ର୍ୟାକ୍ରେ ରହିଥିଲା ତ ଟିକେ ରେକର୍ଡ଼ କରିନେଲି। ଆଉ ତାଙ୍କ ଶାଶୁ ମାଆଙ୍କୁ ପ୍ରଣାମ କରିକି ବାହାରକୁ ଯାଆନ୍ତି ଭଗବାନଙ୍କୁ। ତାଙ୍କ ଶାଶୁ ମାଆଙ୍କ ଫଟୋ, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ଦେଖନ୍ତୁ, ରମ୍ୟା ଆସିଗଲା, ଯିଏକି ସବୁଠୁ ମୋର ବେଷ୍ଟ ଫ୍ରେଣ୍ଡ, ଭଲ ସାଙ୍ଗ। ଆଉ ସେ ଆସିକି ପହଞ୍ଚିଗଲା। ଆଉ ବିଜି ଆକା, ମୁଁ ଗୋଟେ ଗାଡ଼ିରେ ଯିବୁ, ମାନେ ବିଜି ଆକାଙ୍କ ଗାଡ଼ିରେ। ଆଉ ଆକା ମାନେ ଦିଦିଙ୍କୁ ତାମିଲରେ କୁହନ୍ତି ଆକା, ସେ ମୋ ଠାରୁ ବଡ଼ ହେବେ। ଆଉ ଆମେ ତିନି ଜଣ ବାହାରି ପଡ଼ିଲୁ। ଆଉ ବହୁତ କ୍ଲୋଜ୍ ସେ, ଆକା ହେଲେ କ'ଣ ହେବ, ମୋ ସହିତ ଫ୍ରେଣ୍ଡ ଟାଇପ୍ର ରୁହନ୍ତି। ଆଉ ଆସିକି ଏବେ ମଣ୍ଡପରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। அக்கா, இங்கே பாருங்க। காலையில் 7 மணிலேருந்து ஃபோன் பண்ணிகிட்டே இருக்கு ராஜா। ஃபோன் பண்ணிட்டு எப்போ விசேஷம், எப்போ விசேஷம்னா, விசேஷம் 9 மணிக்கு நாங்கள் போகிறோம், நீங்கள் எப்போ போறீங்க? வாடகை விடுறாங்களா போகியத்துக்கு? பார்த்துட்டே இருக்கிறாங்க। எத்தனை லட்சம்? ଆଉ ସେଠୁ ଆସିଲା ପରେ ମଣ୍ଡପରୁ ମହାକାଳୀ ମାଆଙ୍କ ପାଖକୁ ଆସିଲୁ ଟିକେ। ସେଇଠି ପାଖରେ ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର, କାଳୀ ମା। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି, ବଢ଼ିଆ ଲାଗିଲେ ଦେଖିକି। ମାନେ ସେଠି ବହୁତ ସମୟ ବସିକି ଆସିଲୁ। ଆଉ ଦେଖନ୍ତୁ, ମାଙ୍କ ମନ୍ଦିରରେ ପ୍ରଣାମ କରିକି ଆସିଲୁ। ଆଉ ଏପଟେ ଅଛନ୍ତି ଗଣେଶ ବାବା, ଗଣପତି ବାବା। ଏବେ ମୋର ଫ୍ରେଣ୍ଡ ତାଙ୍କ ଦିଦି ଘରକୁ ଆସିଛୁ। ତାଙ୍କ ଦିଦି ଏଇଠି ରହୁଛନ୍ତି ପାଖରେ। ଆଉ ଆମେ ଏବେ ବସିଛୁ। ଆଉ ସେ ଯାଇଛନ୍ତି, ଗାଧଉଛନ୍ତି ବାଥରୁମ୍ରେ। ଆଉ ତାଙ୍କର ନାତି ଦୋଳି ଖେଳୁଛି। ଆଉ ତାଙ୍କ ଭିଡ଼ିଓ ଟିକେ ଘରର ଦେଖାଉଛି। ଏଇଟା ତାଙ୍କର କିଚେନଟା, ଏଇଟା ହଲଟା। ଦୋଳି। ଟେଲରିଂ କାମ କରନ୍ତି। ଏଠି ବାହାର ଗେଷ୍ଟ ଯେଉଁମାନେ ଆସିବେ ବସିବା ପାଇଁ। ଆଉ ମୁଁ ଯେଉଁ ସାଙ୍ଗ କହୁଥିଲି ବିଜିଆକା, ତାଙ୍କ ଦିଦିଙ୍କ ଘରକୁ ଯାଇଥିଲୁ। ତ ତାଙ୍କ ଦିଦିଙ୍କ ଘରୁ ଆସିବା ପରେ ସେଇଠି ପାଖରେ ଗୋଟେ ବଢ଼ିଆ ମନ୍ଦିର ଥିଲା। ତ ଆପଣମାନେ ଦେଖନ୍ତୁ ତାମିଲନାଡ଼ୁର ମନ୍ଦିର କେମିତି କ'ଣ ସବୁ। ଆଉ ବହୁତ ସୁନ୍ଦର ମନ୍ଦିର, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଟିକେ ଡର ବି ଲାଗିବ, ମାନେ ସେ ଭଗବାନଙ୍କ ପାଖରେ ଦେଖିଲେ ଏତେ ବଡ଼ ବଡ଼ ମୂର୍ତ୍ତି। இடத்த பார்த்துட்டு நாமக்கல் வந்துடுறேன். ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସାଇବାବାଙ୍କ ମନ୍ଦିର ଆସିଛୁ ଗୁରୁବାର। ଏ ହେଉଛି କାଲିର ଭିଡ଼ିଓ। ତ ଆମେ କାଲି ଯାଇଥିଲୁ ବାବାଙ୍କ ପାଖକୁ କାଲି। ତ ଏମିତି କାଲି କେମିତିଆ ଗୋଟେ ଏମିତି ବଢ଼ିଆ ଦିନ ଥିଲା ଆମ ପାଇଁ, ଯେଉଁଟାକି କେବଳ ମନ୍ଦିରରେ ଆମର ଦିନ ଗୁଡ଼ା କଟିଗଲା। ଘରକୁ ଆସୁ ଆସୁ ପୁରା ମାନେ 2:30 3ଟା ହେଇଗଲା। ଆଉ ଆପଣମାନେ ଦେଖନ୍ତୁ, ସାଇବାବାଙ୍କ ଦର୍ଶନ ବି କରନ୍ତୁ। ଆଳତି ଦର୍ଶନ ବି ଆପଣମାନଙ୍କୁ ଦେଖାଉଛି। ଆଉ ତାଙ୍କର ପ୍ରାର୍ଥନା ବର୍ତ୍ତମାନ ଚାଲିଛି। ଏବେ ବସିଛୁ, ବିଜାକା ଆଉ ମୁଁ ଦୁଇ ଜଣ ବସିଛୁ ଆମେ ବାବାଙ୍କ ସାମ୍ନାରେ। ତ ପ୍ରାର୍ଥନା କରିଥିଲୁ, ବର୍ତ୍ତମାନ ପ୍ରାର୍ଥନା ସରିଗଲା ଆଉ ଆମେ ଷ୍ଟାର୍ଟ। ଏବେ ବାବାଙ୍କ ଦର୍ଶନ ସରିଲା ପରେ ଲାଇନ୍ରେ ଠିଆ ହେଇଛୁ କ୍ୟୁରେ। ତ ପ୍ରସାଦ ଏବେ ଆଣିବୁ, ପ୍ରସାଦ ଆଣିକି ଖାଇବୁ। ଦେଖନ୍ତୁ କେମିତି ଲମ୍ବା କ୍ୟୁ ଲାଗିଛି। ସେଠି ସବୁ କ'ଣ ମିଳିଲା ଫ୍ରେଣ୍ଡସ୍, ଦେଖନ୍ତୁ। ଆମକୁ ଏଇ ପ୍ଲେଟ୍ଟା ଦେଲେ, ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଯେଉଁମାନେ ଯାଇଥିଲେ। ଆଉ କ'ଣ ଆ ଭିତରେ ଅଛି ମୁଁ ଦେଖୁଛି। ଆଉ ସେମାନଙ୍କର ଆମର ଯେମିତି ମଙ୍ଗଳସୂତ୍ର, ଆଉ ସେମାନଙ୍କର ଏମିତି ହଳଦିଆ ଫିତାରେ ତାଙ୍କର ମଙ୍ଗଳସୂତ୍ରଟା ଲଗା ହୁଏ। ଆଉ ଏଥିରେ ହଳଦୀ କୁଙ୍କୁମ, ୟାକୁ ଦେଲେ ତାଙ୍କ ପାଇଁ ଭଲ, ଆଉ ସେଥିପାଇଁ ସେ ଦିଅନ୍ତି। ଆଉ ପାନ ତାଙ୍କର ଏଇଟା ହେଉଛି, ଆଉ ପାନ ଏଇଟା ତାଙ୍କର ହେଉଛି ମାନେ ମେନ୍, ମାନେ ଯେ ଯାଆନ୍ତି ବନ୍ଧୁ କୁଣିଆ, ତାଙ୍କର ଏଇଟା ଗୋଟେ ମାନେ ଯେମିତି ଇନଭାଇଟ୍। ତାଙ୍କର ବାହାଘରେ ଯଦି ବି ମାନେ କାର୍ଡ଼ ଛପେଇ ନଥିବେ, ବହୁତ ଗରିବ ଫ୍ୟାମିଲିର ହେଇଥିବେ, ତ ସେମାନେ କାର୍ଡ଼ ନ ଛପେଇକି ସମସ୍ତଙ୍କ ଘରେ ଏଇ ପାନ ଆଉ ଏଇଥିରୁ ଗୋଟେ ଗୋଟେ ଦେଇକି, ଏଇଟା ମିଠା ଗୁଆ ଟାଇପ୍ର ତା ଭିତରେ ପଶିଛି, ଆଉ ସେଇ ଏଇଥିରୁ ଦେଇକି ନିମନ୍ତ୍ରଣ କରନ୍ତି ସମସ୍ତଙ୍କ ଘରେ ଘରେ। ଆଉ ସେଥିପାଇଁ ଏଇଥିରୁ ବି ସମସ୍ତଙ୍କୁ ଦେଲେ ଆମକୁ। ଆଉ ତାଙ୍କର ହେଉଛି ମାନେ ଚୁଡ଼ି, ମାନେ ଗୋଦ ଭରାଇ ରସମ ଚୁଡ଼ି ବି ପଟେ ପଟେ ସବୁ ଆମେ ଯେତେବେଳେ ଗଲୁ, ତା ହାତରେ ସବୁ ଲଗେଇଦେଲୁ। ଆଉ ସିଏ ବି ନୂଆ ଚୁଡ଼ି ସବୁ କିଣିକି ରଖିଥାନ୍ତି। ଯେଉଁମାନେ ଯାଆନ୍ତି, ସବୁ ଇନଭାଇଟ୍ କରିଥିବେ ଯେଉଁମାନଙ୍କୁ, ସେମାନଙ୍କୁ ଦିଅନ୍ତି। ଆଉ ଏଇ ଚୁଡ଼ି ପିନ୍ଧିଲେ ମାନେ ଆମମାନଙ୍କ ପାଇଁ ଭଲ। ଆଉ ଫୁଲ ମୁଣ୍ଡରେ ଖୋସିବା ପାଇଁ ଦେଇଛନ୍ତି, ରୋଜ୍ ଗୋଟେ ୟେଲୋର ଆଉ ରେଡ଼୍ର, ଚକୋଲେଟ୍ ଦୁଇଟା। ଏତିକି ମୋତେ ମିଳିଲା, ଆଉ କିଛି ନାହିଁ। ସାଇବାବାଙ୍କ ମନ୍ଦିରରୁ ସବୁଆଡ଼େ ସବୁ ଠାକୁରଙ୍କ ପାଖରେ ବୁଲି ଆଉ ଗୋଦ ଭରାଇ ରସମ ସବୁ ସେଠି ଖାଇ, ସକାଳେ ଖାଇବା ଆଉ ମନ୍ଦିର, ଆଜି ବହୁତ ଭାଗ୍ୟର କଥା, ଆଉ ତିନିଟା ମନ୍ଦିର ଯାଇଥିଲୁ। ଆପଣମାନଙ୍କ ସହିତ ତ ସେୟାର କଲି। ଆଉ ଏବେ ଆସି ଘରେ ପହଞ୍ଚିଗଲି। ସାଇବାବାଙ୍କ ମନ୍ଦିରରୁ ପ୍ରସାଦ ନେଇକି ଡାଇରେକ୍ଟ ଘରକୁ ପଳେଇ ଆସିଲୁ। କହିଲୁ କି ବହୁତ ଲେଟ୍ ହେଇଗଲାଣି, ଘରେ ଯାଇ ଖାଇବା। ଆଉ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ, ଜୟ ସାଇ ବାବା।